କୋରାପୁଟ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଏକ ନିଆରା ରଥଯାତ୍ରା। 1972 ମସିହାରୁ କୋରାପୁଟରେ ରଥଯାତ୍ରା ହୋଇଆସୁଛି। ଆଦିବାସୀ ସମ୍ପ୍ରଦାୟର ଜଣେ ଲୋକ ରଥ ଉପରେ ଛେରାପହଁରା କରୁଥିବା ବେଳେ ଗାଁ ମୁଖିଆଙ୍କୁ ସ୍ଲିପ୍ ବା ପଗଡ଼ି ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥାଏ। ଚଳିତ ବର୍ଷ କୋରାପୁଟ ଇତିହାସରେ ପ୍ରଥମ କରି 3 ରଥ ଟଣା ହେଉଥିବା ବେଳେ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବା ସହ ଡାହୁକବି ରଥ ଉପରେ ମହିଳା ବି ଥିଲେ। ନିର୍ଦ୍ଧାରିତ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ନୀତିକାନ୍ତି କରାଯିବା ପରେ ସକାଳ 9 3 ଠାକୁରଙ୍କ ପହଣ୍ଡି ବିଜେ ଆରମ୍ଭ କରାଯିବା ସହ ରଥ ଉପରକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଛେରା ପହଁରା କରାଯାଇଥିଲା। ଏଥର ଜଗନ୍ନାଥ ରଥ ଆଦିବାସୀ ସମ୍ପ୍ରଦାୟର ଲୋକେ କରିଥିବା ବେଳେ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ କରିଥିଲେ। ପରେ ଗୋଟିଏ ପରେ ଗୋଟିଏ ରଥ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲା। କୋରାପୁଟ ସମେତ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ସ୍ଥିତ ଛଳିଆ ପାହାଡ଼। ପାହାଡ଼ର ମଧ୍ୟଭାଗରେ ଥିବା ଅସ୍ଥାୟୀ ମନ୍ଦିରରୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ପହଣ୍ଡିରେ ଆସୁଛନ୍ତି। ଆଗେ ଆଗେ ବଳଭଦ୍ର, ମଝିରେ ମା ସୁଭଦ୍ରା ଓ ପଛରେ ମହାବାହୁ ଚକାଆଖି ହଲି ହଲି ଝୁଲି ଝୁଲି ଛଳିଆ ଶିଖରରୁ ପାହାଚ ପରେ ପାହାଚ ଅତିକ୍ରମ କରୁଛନ୍ତି। ତ୍ରିକୁଟ ପାହାଡ଼ର ଛଳିଆ ଶିଖରରୁ ଶତାଧିକ ପାହାଚ ଅତିକ୍ରମ କରି ପାହାଡ଼ ପାଦଦେଶରେ ଥିବା 3 ରଥରେ ରଥାରୂଢ଼ ହୋଇ ମାଉସୀ ଘରକୁ ଘୋଷଯାତ୍ରା ଆରମ୍ଭ କରିଛନ୍ତି 3 ଠାକୁର। ପ୍ରାକୃତିକ ପରିବେଶର ମନମୁଗ୍ଧକର ସବୁଜିମାର ଗଛଲତାକୁ ଛୁଇଁ ବନର ଦେବତା ବନଫୁଲିଆ ଝୁଲି ଝୁଲି ପାହାଚ ପରେ ପାହାଚ ଅତିକ୍ରମ କରି ପହଣ୍ଡି ବିଜେରେ ଆସିଥିଲେ ପ୍ରଭୁ। ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ପାତାଳି ଶ୍ରୀକ୍ଷେତ୍ରରେ ଚାଲିଥିବା ରଥଯାତ୍ରା ଏଥର 9ମ ବର୍ଷରେ ପହଞ୍ଚିଛି। 2010 ମସିହାରୁ ପୁରୀ ରୀତିନୀତିରେ ପ୍ରତିବର୍ଷ ଏଠାରେ ଯାତ୍ରା ପାଳିତ ହୋଇଆସୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରଘୁବୀର ପ୍ରତାପ ଦେଓ ଛେରା ପହଁରା କରିଥିଲେ। ହଜାର ହଜାର ଭକ୍ତ ରଥକୁ ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଏହି ଅବସରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ପାଖରେ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 400 ବର୍ଷ ପୂର୍ବରୁ ମହାରାଜା ବୈଦ୍ୟନାଥ ଭଞ୍ଜଦେବ ଓ ପୁରୀ ମହାରାଜ ସାଙ୍ଗ ହୋଇ ରଥଯାତ୍ରା କରୁଥିଲେ। ସେତେବେଳେ ମୟୂରଭଞ୍ଜ ରାଜ୍ୟରୁ ପୁରୀକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗୁଥିଲା, ଯେଉଁଥିରେ ରଥଯାତ୍ରାରେ ବିଳମ୍ବ ହେବାର ଦେଖାଯାଇଥିଲା। ସେତେବେଳେ 1575 ମସିହାରେ ମୟୂରଭଞ୍ଜ ମହାରାଜ ବୈଦ୍ୟନାଥ ଭଞ୍ଜଦେବ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଥିଲେ ଓ ଆଦେଶ ମାଗିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ବାରିପଦାରେ ମନ୍ଦିର କରିବା ସହିତ ରଥଯାତ୍ରା କରିବେ ବୋଲି ଓ ପ୍ରଭୁ ସେ ରଥରେ ବିଜେ ହେବ ବୋଲି। ମହାପ୍ରଭୁ ମହାରାଜଙ୍କୁ ସ୍ୱପ୍ନଦେଶ ହୋଇ କହିଥିଲେ ଯଦି ପୁରୀ ରଥଯାତ୍ରାର ପରଦିନ ସେଠାରେ ରଥଯାତ୍ରା ହେବ ତେବେ ସେ ରଥରେ ବିଜେ ହେବେ। ସେହି ଦିନଠାରୁ ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। 2 ଧରି ଏଠାରେ ହୋଇଥାଏ ରଥଟଣା। ପ୍ରଥମ ଦିନ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପାଖରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥାଏ। ଦେବୀ ମା ସୁଭଦ୍ରାଙ୍କ ରଥ ବାରିପଦା ଥାନା ପର୍ଯ୍ୟନ୍ତ ଟାଣିଥାନ୍ତି ଭକ୍ତମାନେ। ସେହିପରି ଦ୍ୱିତୀୟ ଦିନରେ ପ୍ରଥମେ ଥାନା ସମ୍ମୁଖରେ ଥିବା ଦେବୀ ସୁଭଦ୍ରାଙ୍କ ରଥକୁ ମାଉସୀମାଙ୍କ ପାଖକୁ ଟାଣାଯାଏ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ହରି ବଳଦେବଜୀଉ ମନ୍ଦିର ପାଖରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣିଥାନ୍ତି ଭକ୍ତ। ଏହି ରଥଯାତ୍ରାର ବିଶେଷତ୍ୱ ହେଉଛି ଯେ ଏଠାରେ ମା ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଦିଲ୍ଲୀର ହଜ୍ଖା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ରଥଯାତ୍ରା ମହାସମାରୋହରେ ପାଳିତ ହୋଇଛି। ମହାପ୍ରଭୁଙ୍କ ପହଣ୍ଡି ବିଜେ ଓ ରଥ ଟାଣିବା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା। ଅପରାହ୍ନ ବେଳକୁ ଅରବିନ୍ଦ ମାର୍ଗଠାରୁ ହଜ୍ଖାସ୍ ଯାଏ ଲୋକାରଣ୍ୟ ହୋଇଯାଇଥିଲା। ପୁରୀ ଶ୍ରୀମନ୍ଦିରର ରୀତିନୀତି ଭଳି ପାଳିତ ହୋଇ ଆସୁଥିବା ହଜ୍ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ମହାନଗର ଦିଲ୍ଲୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସିଛି। ପୂର୍ବାହ୍ନରେ ମଙ୍ଗଳା ଅର୍ପଣ, ମଧ୍ୟାହ୍ନ ଧୂପ, ଚିତାଲାଗି ହୋଇ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେରା ପହଁରା କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ରାଜ୍ୟ ବରିଷ୍ଠ ବିଜେପି ନେତା ତଥା ରାଜ୍ୟର ପୂର୍ବତନ ଆଇନମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓ ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ ଓ ଭୂତପୂର୍ବ ସମ୍ପାଦକ ଦୁର୍ଯ୍ୟୋଧନ ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ଅପରାହ୍ନ 3 ପାଖାପାଖି ରଥ ଟଣାଯାଇ ଅରବିନ୍ଦ ମାର୍ଗ, ଗ୍ରୀନ୍ ପାର୍କ, ଏମ୍ସ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଅଣାଯାଇଥିଲା। ଏହି ଅବସରରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପୂର୍ବାହ୍ନ 11 ସନ୍ଧ୍ୟା ଯାଏ ଭକ୍ତମାନଙ୍କୁ ମିଷ୍ଠାନ୍ନ, ଖେଚୁଡ଼ି ଭୋଗ, ଶୀତଳ ପାନୀୟ ଜଳ, ଗଜାମୁଗ ଆଦି ପ୍ରଦାନ କରାଯାଇଥିଲା। ଶ୍ରୀ ନୀଳାଚଳ ସେବା ସଂଘର ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଶତ୍ରୁଘ୍ନ ନାୟକ, ଗଜେନ୍ଦ୍ର ସାମନ୍ତ, ଅଭୟ ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ସଦସ୍ୟ ଦିଲୀପ ସ୍ୱାଇଁ, ରଙ୍ଗନିଧି ସାହୁ, ବିଜୟ ସାହୁ, କ୍ଷୀରୋଦ ପାତ୍ର, ଅଭିରାମ ସୁତାରଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ଓ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା କର୍ମଚାରୀମାନେ ଏହି ଉତ୍ସବକୁ ପରିଚାଳନା କରିଥିଲେ। ପବିତ୍ର ରଥଯାତ୍ରା ଉତ୍ସବ ପାରାଦୀପ ଜଗନ୍ନାଥ ସମାଜ ଆନୁକୂଲ୍ୟରେ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହୋଇଛି। ପ୍ରାତଃ ମୁହୂର୍ତ୍ତରେ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସର୍ବ ପୂଜାର୍ଚ୍ଚନା କରାଯିବା ପରେ ପହଣ୍ଡି ବିଜେ କରାଯାଇଥିଲା।
ଜଗନ୍ନାଥ ସମାଜର ସଭାପତି ତଥା ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ଠାକୁର ରାଜ ଭାବେ ଛେରାପହଣା କରିଥିଲେ ଏବଂ ପରେ ରଥଟଣା ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ କନେଷ୍ଟବଳମାନଙ୍କର ମାତ୍ରାଧିକ ଦୁର୍ବ୍ୟବହାର ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅସନ୍ତୁଷ୍ଟ କରିଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଧୁମ୍ଧାମ୍ରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ରଥାରୂଢ଼ କରି ନଗର ପରିକ୍ରମା କରାଯାଇଥିଲା। ତିନି ଠାକୁରଙ୍କ ରଥଙ୍କୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। ଏହି ରଥଯାତ୍ରା ଅବସରରେ ହେମଗିରି, କୁତ୍ରା, ବଡ଼ଗାଁ, ରାଉରକେଲା ଆଦି ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପବିତ୍ର ଘୋଷଯାତ୍ରା ପାରାଦୀପସ୍ଥିତ ୟୁକୋ ପରିସର ମଧ୍ୟରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ଯଥା ରୀତିନୀତିରେ ଚତୁର୍ଦ୍ଧା ମୂରତୀଙ୍କର ପୂଜାବିଧି ସମାପନ ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ଘଣ୍ଟ ଘଣ୍ଟା ଖୋଳ କର୍ତ୍ତାଳ ସହ କୀର୍ତ୍ତନର ତାଳେ ତାଳେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ପହଣ୍ଡି ବିଜେରେ ଅଣାଯାଇଥିଲା। ପାରାଦୀପ ୟୁକୋର ୟୁନିଟ୍ ହେଡ୍ କେଜେ ପଟେଲ ଠାକୁର ରାଜା ହୋଇ ଛେରାପହଣା କରିବା ପରେ ରଥରେ ଘୋଡ଼ାବନ୍ଧା ଚାରଖୋଲା କାର୍ଯ୍ୟ କରାଯାଇ ଭକ୍ତମାନଙ୍କ ଗହଣରେ ରଥକୁ ଟଣାଯାଇଥିଲା। ପ୍ରବଳ ମେଘ ପବନ ସତ୍ତ୍ୱେ ୟୁକୋ ପ୍ଲାଣ୍ଟ ପରିସରରେ ଭକ୍ତମାନଙ୍କ ହରିବୋଲ ହୁରହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ନୀତି ୟୁକୋ ପରିସର ମଧ୍ୟରେ ପାଳନ ହେବା ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିବା ଏହାର ବରିଷ୍ଠ ଅଧିକାରୀ ପ୍ରସନ୍ନ କୁମାର ବେହୁରା ସୂଚନା ଦେଇଛନ୍ତି।